ଗତ ମାସ 28 ତାରିଖରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟେକିରା ଆଦର୍ଶ ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ଅଧ୍ୟକ୍ଷ ମାଡ଼ ମାରିବା ଘଟଣାରେ ଅଧ୍ୟକ୍ଷଙ୍କୁ ନିଲମ୍ବିତ କରିଛନ୍ତି ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ବିଦ୍ୟାଳୟ ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଆଧାରରେ ନିଲମ୍ବନ କରାଯାଇଅଛି। ସୂଚନା ଅନୁଯାୟୀ ଗତ 28 ତାରିଖ ଦିନ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ନିମନ୍ତେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପଡ଼ିଆ ସଫା କରିବା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତ କହିଥିଲେ, ହେଲେ କୌଣସି କାରଣ ଯୋଗୁଁ ନବମ ଶ୍ରେଣୀର ଛାତ୍ର ହରପ୍ରସାଦ ଜେନା ପଡ଼ିଆକୁ ନଯାଇ ବିଦ୍ୟାଳୟରେ ବସିଥିଲେ। ଏହା ଦେଖି ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତ ହରପ୍ରସାଦଙ୍କୁ ଡାକି ପଡ଼ିଆକୁ ଯିବା ପାଇଁ କହିଥିଲେ, ହେଲେ ହରପ୍ରସାଦ ଅଧ୍ୟକ୍ଷଙ୍କ କଥାକୁ ବେଖାତିର କରି ଜବାବ ଦେଇଥିଲେ, ଫଳରେ ଅଧ୍ୟକ୍ଷ ରାଗିଯାଇ ମାଡ଼ ମାରିଥିଲେ। ଏଥିପାଇଁ 19 ତାରିଖ ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଗାଡ଼ି ମଟର ବନ୍ଦ ରହିଥିଲା, ଫଳରେ ଘଟଗାଁ ତହସିଲଦାର, ଘଟଗାଁ ଥାନା ଅଧିକାରୀ, ଘଟଗାଁ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ବିଦ୍ୟାଳୟକୁ ଫେରାଇ ନେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହ ଘଟଗାଁ ବିଇଓଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ରିପୋର୍ଟ ଆଧାରରେ ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।